ଏକ ବାଲେଶ୍ୱର, 2 ଭଦ୍ରକ, 3 କେନ୍ଦ୍ରାପଡ଼ା, 4 ଯାଜପୁର, 5 ମୟୂରଭଞ୍ଜ, 6 କନ୍ଧମାଳ, 7 କଟକ, 8 ଖୋର୍ଦ୍ଧା, ପୁରୀ, 10 ନୟାଗଡ଼, 11 ଅନୁଗୁଳ, 12 ସୁନ୍ଦରଗଡ଼, 13 ଝାରସୁଗୁଡ଼ା, 14 ସମ୍ବଲପୁର, 15 ଦେଓଗଡ଼, 16 କଳାହାଣ୍ଡି, 17 ନୂଆପଡ଼ା, 18 ବରଗଡ଼, 19 କେନ୍ଦୁଝର, 20 କୋରାପୁଟ, 21 ରାୟଗଡ଼ା, 22 ଗଞ୍ଜାମ, 23 ବଲାଙ୍ଗୀର, 24 ଗଜପତି, 25 ଢେଙ୍କାନାଳ, 26 ବୌଦ୍ଧ, 27 ନବରଙ୍ଗପୁର, 28 ଜଗତସିଂହପୁର, 29 ସୁବର୍ଣ୍ଣପୁର, 30 ମାଲକାନଗିରି। Follow for more GK.